ଯେ ଜୟ କରେ ପ୍ରଭୁ କ'ଣ କ'ଣ ଦେବେ। ପ୍ରଥମ କରନ୍ତୀୟ 9:24-27। ଯେ ଜୟ କରେ ପ୍ରଭୁ ଜୀବନର ବୃକ୍ଷର ଫଳ ଦେବେ। ପ୍ରକାଶିତ ବାକ୍ୟ 2:7। ଯେ ଜୟ କରେ ଦ୍ୱିତୀୟ ମୃତ୍ୟୁ ଦେଖିବ ନାହିଁ। ପ୍ରକାଶିତ ବାକ୍ୟ 2:11। ଯେ ଜୟ କରେ ପ୍ରଭୁ ସ୍ୱର୍ଗୀୟ ଭୋଜନ ଦେବେ। ପ୍ରକାଶିତ ବାକ୍ୟ 2:17। ଯେ ଜୟ କରେ ସମସ୍ତ ଜାତି ଉପରେ କ୍ଷମତା ଦେବେ। ପ୍ରକାଶିତ ବାକ୍ୟ 2:16। ଯେ ଜୟ କରେ ପ୍ରଭୁ ନୂତନ ନାମ ଦେବେ। ପ୍ରକାଶିତ ବାକ୍ୟ 2:17। ଯେ ଜୟ କରେ ତାଙ୍କ ସିଂହାସନରେ ବସିବେ। ପ୍ରକାଶିତ ବାକ୍ୟ 3:21। ଯେ ଜୟ କରେ ସେ ଈଶ୍ୱରଙ୍କ ପୁତ୍ର ଓ କନ୍ୟା ହେବେ। ପ୍ରକାଶିତ ବାକ୍ୟ 21:7।